ବାହାଘର ପରେ ଝିଅଟିଏ ତା ବାପ ଘରେ ଯେତେ ଖୁସିରେ ଥିଲେ ବି ଯଦି ସ୍ୱାମୀ ପାଖରେ ନାହାନ୍ତି, ତାହେଲେ ସବୁ କିଛି ଅଧୁରା ଲାଗେ। ଆପଣମାନେ ତ ଜାଣିଛନ୍ତି, ମୁଁ ଦୀର୍ଘ 5 ମାସ ହେଇଗଲାଣି ଆସିକି ଘରେ ଥିଲି ଓଡ଼ିଶାରେ। ହଜବେଣ୍ଡ ଯାଇଥିଲେ ବାହାରକୁ, ଯେହେତୁ ପୋଷ୍ଟିଂ ଆସିଯାଇଥିଲା। ତ ଫାଇନାଲି ଆଜି ସେ ଦିନ ଆସିଯାଇଥିଲା। ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ବାରମ୍ବାର ପଚାରୁଥିଲେ ଯେ ହଜବେଣ୍ଡ କେବେ ଆସିବେ, ହଜବେଣ୍ଡ କେବେ ଆସିବେ। ତ ଆଜି ସେ ଦିନ ଆସିଯାଇଛି। ଆମେ ଯାଉଛୁ। ଭାଇ, ମୁଁ, କୃଷ୍ଣା ବାହାରି ଯାଇଥିଲୁ ହଜବେଣ୍ଡକୁ ଆଣିବା ପାଇଁକି ଷ୍ଟେସନକୁ। ତ ଖୁବ୍ ଅଳ୍ପ ସମୟର ଅପେକ୍ଷା ରହିଲା। ଆଚ୍ଛା, ଏଇଠି କୃଷ୍ଣା ଏପର୍ଯ୍ୟନ୍ତ ବି ଜାଣିନି ଯେ ତା ବାବା ଆସୁଛନ୍ତି ବୋଲିକି। ତ ଆମେ ତାକୁ ସରପ୍ରାଇଜ୍ ଦେବା ପାଇଁକି ନେଇକି ଯାଇଥିଲୁ ଯେ ବାବା ଆସିକି ପହଞ୍ଚି ଯାଇଛନ୍ତି। ସିଏ ଜାଣିଥିଲେ ଯେ ବାବା ଡ୍ୟୁଟିରେ ଅଛନ୍ତି ବୋଲିକି। ତ ଏଇଠି ଆସି ଆମେ ପହଞ୍ଚି ଯାଇଛୁ ଷ୍ଟେସନରେ। ତାଙ୍କ ପାଇଁ ଆମେ ଚକୋଲେଟ୍ ବି ନେଇକି ଆସିଲୁ। ଏଇ ଚକୋଲେଟ୍ ନା ଓଡ଼ିଆ ଦିଦି ମୋ ପାଇଁ ନେଇକି ଆସିଥିଲେ। ତ ସେ ଚକୋଲେଟ୍ ନେଇକି ଆମେ ଆସିଥିଲୁ। କୃଷ୍ଣା ଦେଇଥାନ୍ତା ତା ବାବାଙ୍କୁ, ହେଲେ ସିଏ ତ ତା ବାବାଙ୍କୁ ଦେଖିଲା ପରେ ପୁରା ଆଶ୍ଚର୍ଯ୍ୟ ହିଁ ହେଇଯାଇଥିଲା ଯେ ବାବା ଏଠି କୁଆଡ଼େ ଆସିଲେ, ବାବା ତ ଡ୍ୟୁଟିରେ ଥିଲେ। ଆଚ୍ଛା, ଆମେ ନା ଷ୍ଟେସନରେ ପହଞ୍ଚିଲା ବେଳକୁ କୃଷ୍ଣା ବହୁତ ଖୁସି ହେଇଗଲା। କହିଲା କି, "ମାମା, ଆମେ ବାବାଙ୍କ ପାଖକୁ ଯାଉଛୁ ନା?" ମୁଁ କହିଲି, "ନାଇଁ ତ, ଜଣେ ଅଙ୍କଲ ଆସିବେ ତ ତାଙ୍କୁ ଦେଖା କରିବା ପାଇଁ ଆସିଛୁ।" ତ ତା ମନରେ କିନ୍ତୁ ଥାଏ କି ବାବା ଆସୁଛନ୍ତି କି, କିନ୍ତୁ ଏତେଟା ବି ନଥିଲା, ତ ସେ ଜାଣିପାରୁନଥିଲା। ତ ଆପଣଙ୍କୁ ଆଗକୁ ତାର ରିଆକ୍ସନଟା ଦେଖେଇବି ନେକ୍ସଟ ଭିଡ଼ିଓରେ ଯେ ବାବାଙ୍କୁ ଦେଖିଲା ପରେ ତାର କ'ଣ ରିଆକ୍ସନ୍ ଥିଲା ଏତେ ଦିନ ପରେ। ରହିଲି, ଜୟ ଜଗନ୍ନାଥ। ଆସିଗଲା ଟ୍ରେନ୍।